ସମସ୍ତଙ୍କୁ ନମସ୍କାର। ମୋ ନାଁ ଅମିତାଭ ଜେନା। ମୁଁ ଆସିଛି ଆମ ଘର ଆନନ୍ଦପୁର କେଉଁଝରରୁ। ମୁଁ ଜନ୍ମର ଦୃଷ୍ଟିହୀନ। ଲୋକମାନଙ୍କ ପାଖକୁ ଆମର ବାର୍ତ୍ତା ପହଞ୍ଚିବା ପାଇଁ ଆମେ ଏମିତି ବି ଲୋକମାନଙ୍କ ସହିତ ସହଯୋଗ କରିଥାଉ। ଆମକୁ ସମସ୍ତେ ବି ସାହାଯ୍ୟ କରନ୍ତି ମିଡ଼ିଆମାନେ। ଗୋଟେ ଦେଶପ୍ରେମ ସଙ୍ଗୀତ ବୋଲିକିରି ମୁଁ ବାର୍ତ୍ତା ଶୁଣିବା ପାଇଁ ଚାହୁଁଛି। ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ବା ଆପଣମାନଙ୍କୁ ବା ଆପଣମାନଙ୍କ ପାଖରେ କୃତଜ୍ଞ ବା ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଚିରବନ୍ଦିତା ଅଭିନନ୍ଦିତା ଏଇ ଭାରତ ଭୂଇ, ନାହିଁ ଯାହାର ଆପଣା ପର ସେହି ମମତାମୟୀ, ସେହି ମମତାମୟୀ। ଚିରବନ୍ଦିତା ଅଭିନନ୍ଦିତା ଏଇ ଭାରତ ଭୂଇ, ନାହିଁ ଯାହାର ଆପଣା ପର ସେହି ମମତାମୟୀ, ସେହି ମମତାମୟୀ। ଚିରବନ୍ଦିତା ଅଭିନନ୍ଦିତା କୋଟିଏ ସୁତ ସୁତା ମେରେ ଗୋଟିଏ କଣ୍ଠେ ଆଜି ଗାଇବା ସେହି ମାର ଜୟ ବାଧା ବନ୍ଧନ ତେଜି, ବାଧା ବନ୍ଧନ ତେଜି। ଢାଳି ଦେବାରେ ମନ ପରାଣ, ଢାଳି ଦେବାରେ ମନ ପରାଣ ତାହାରି ସେବା ପାଇଁ, ତାହାରି ସେବା ପାଇଁ। ଚିରବନ୍ଦିତା ଅଭିନନ୍ଦିତା ଏଇ ଭାରତ ଭୂଇ, ନାହିଁ ଯାହାର ଆପଣା ପର ସେହି ମମତାମୟୀ, ସେହି ମମତାମୟୀ।